ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟାଂଶୁ। ଆଉ ଆଜି ବର୍ଷା ସରିଲା ପରେ ଆମେ 2 ଜଣ, ମୋ ବାପା ଆଉ ମୁଁ ଏଇଠି ବାହାରେ ବୁଲିବାକୁ ଆସିଛୁ। ତାହେଲେ ଦେଖନ୍ତୁ ସେ କେମିତି କାଦୁଅରେ ତାର ଖେଳୁଛି ବସିକି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଦେଖନ୍ତୁ ଦେଖନ୍ତୁ ଆମ ରାସ୍ତା କେତେ ଚେଡ଼ା ରାସ୍ତା ହେଇଛି। କେମିତି ହେଇଛି। ଆମର ଘର ପାଖରେ ରାସ୍ତା। ଦେଖ। ଏଇ ରାସ୍ତା କେତେ ମାନେ କେତେ ସୁନ୍ଦର ରାସ୍ତା ହେଇଛି, ପୁରା ଏନ୍ଏଚ୍ ରାସ୍ତା। ଏଇ ରାସ୍ତା ଯୋଗୁଁ ଆମେ ବହୁତ ବି ହଇରାଣ ହଉଛୁ। ହଇରାଣ ହେଲା, ହଇରାଣ ହେଉନୁ କି ଆଉ ସ୍କୁଲ କେତେ ଲୋକ ଗଲାବେଳେ କି ଟ୍ୟୁସନ୍ ଗଲାବେଳେ ପୁରା କାଦୁଅ ହେଇଯାଉଛି, ସାଇକେଲ ଗାଡ଼ି ପଶି ଯାଉଛି, ଚପଲ ବି ପଶି ଯାଉଛି। ସବୁ ଲୋକ ଏଠି ହଇରାଣ ବି ହେଉଛନ୍ତି। ଆଉ ତାପରେ ମୁଁ ଦିନେ ଆସିଥିଲି, ମୋ ବୁଟ ଓଦା ହେଇଗଲା, ମୁଁ ଗୋଟେ ଜାଗାରେ ପୁରା ଗଡ଼ି ହେଇକି ପଡ଼ିଛି। ତୁ ପୁରା ପଡ଼ିଥିଲେ ଆଉ ଉଠି ପାରିନଥିବୁ। ନା, ଟିକେ କଣ କଷ୍ଟ କରିକି ଉଠିଲି ଯା। ପଶି ଦେଖିଲେ ତ କି ଆମର କି ସୁନ୍ଦର ରାସ୍ତା, ପୁରା ଏନ୍ଏଚ୍ ରାସ୍ତା। ତୋ ଗୋଡ଼ ପଶିଯିବାରୁ ତୁ କେମିତି ଅଛୁ? ଦେଖନ୍ତୁ ମୋ ଜୋତା ବି। ପୁରା ନୂଆ ଷ୍ଟାଇଲ ଜୋତା, କାଦୁଅରେ ପଶି ପୁଷା ଯାଇଛି। ଦେଖନ୍ତୁ କେତେ ସାରା ପାଣି ବି ମଧ୍ୟ। ଆଉ ଏଇ ଦେଖନ୍ତୁ, ଏଇଠି ପୁରା ଫୁଲ ହେଇଯାଇଛି ପାଣି। ଏପଟେ ଆମ ସବୁ ଲୋକମାନେ ଏ ଘର ପାଖରେ ସମସ୍ତେ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ କେତେ କୋତରା। ଆଉ ଦେଖନ୍ତୁ ଏଇଠି କେମିତି ଗୋଟେ ଗାଡ଼ିଟା ଆସିଥିଲା, ଯୋଉଟା କି ଡଷ୍ଟ ଗାଡ଼ି, ଯୋଉଟା ଗାଡ଼ି କି ଏଇଠି ଫସିଗଲା, ଟ୍ରାକ୍ଟରଟେ ଫସିଗଲା ପୁରା ସେ ଜାଗାରେ। ଆସନ୍ତୁ ଦେଖିବା ତାକୁ। କେତେ ପୁରା ନଷ୍ଟ ହେଇଯାଇଛି ରାସ୍ତାକୁ। ପାଣି ପୁରା ପୋଖରୀ, ଯିଏ ଆସିକି ଚାହିଁଲେ ବି ଗାଧେଇ ପାରିବେ। ଏଇ ଜାଗାରେ, ପୁରା କ'ଣ ହେଲା? ବି ଅଛି। କ'ଣ ହେଲା? ଏଇଠି ଗୋଟେ ଟ୍ରାକ୍ଟରଟେ ଆସିଥିଲା ତାର ଡଷ୍ଟ ଡଷ୍ଟ ଏଠି ପକେଇବା ପାଇଁ, ଯୋଉଟାକି ଆସିକି ୟା ଭିତରେ ଆସିକି ପୁରା ଗଳିଗଲା। ବାହାର କଲେ ସମସ୍ତେ କେମିତି? ଜଣେ ଲୋକ ଆସିକି ତାର ପଥର ପଥର ପକେଇକି ତାକୁ ଏମିତି ଚଢେଇକି ଫେରି ବାହାର କଲେ।